ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କର ପ୍ରଶ୍ନ ଥିଲା କି ମା ଦୁର୍ଗାଙ୍କୁ କେଉଁ ସବୁ ପୁଷ୍ପ ପ୍ରିୟ ହୋଇଥାଏ ଏବଂ ମହାଦେବଙ୍କୁ କେଉଁ ସବୁ ପୁଷ୍ପ ପତ୍ର ଅର୍ପଣ କରିପାରିବେ। ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ ଭାବେ ମୁଁ ଆପଣଙ୍କୁ ଅପରାଜିତା, ନାଲି ମନ୍ଦାର, ପଦ୍ମ, ପାଣି କଖାରୁ ଫୁଲ, ଟଗର, କନିଅରି, ଅପରାଜିତା, ଗଙ୍ଗଶିଉଳି ଏବଂ ଅରଖ, କଇଁ, ଦୁଦୁରା, ସେବତୀ, ମାଳତୀ, ଅଶୋକ ଇତ୍ୟାଦି ପ୍ରକାର ପୁଷ୍ପରେ ମାଆଙ୍କୁ ଅର୍ପଣ କରି ଆପଣମାନେ ପୂଜା କରିପାରିବେ। ମାଆଙ୍କ ପୂଜାରେ କେବଳ ଦୁବ ଏବଂ ତୁଳସୀ ପତ୍ର ଏବଂ ବଂଶୀର ଧ୍ୱନି, ବଂଶୀ ଯାହାକି ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଏହା ମାଆଙ୍କୁ ପ୍ରିୟ ହୋଇନଥାଏ। ଆପଣମାନେ କେବେ ହେଲେ ମା ଦୁର୍ଗାଙ୍କକୁ ପୂଜା କରୁଥିବା ସମୟରେ ଦୁବ, ତୁଳସୀ ପତ୍ର ଏବଂ ବଂଶୀ ବାଦନ କରିବେ ନାହିଁ। ମାଆଙ୍କୁ କେବେ ହେଲେ ଦୁବ ତୁଳସୀ ଅର୍ପଣ କରାଯାଏ ନାହିଁ। ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ପତ୍ର ହେଉଛି ବେଲପତ୍ର। ବେଲପତ୍ରରେ ଆପଣ ସିନ୍ଦୁର, ହଳଦୀ ଏବଂ ରକ୍ତ ବର୍ଣ୍ଣର ଚନ୍ଦନ ଲଗାଇ ବେଲପତ୍ରର ଡେମ୍ଫ ଛିଡ଼ାଇ ଆପଣମାନେ ସଠିକ୍ ନୀତି ନିୟମରେ ବେଲପତ୍ର ଅର୍ପଣ କଲେ ଆପଣମାନଙ୍କୁ ଫଳ ନିଶ୍ଚିତ ମିଳିବ। ମାଆଙ୍କୁ ତୁଳସୀ ପତ୍ର ଲାଗିପାରିବ, ଏହା କେବଳ ବ୍ରାହ୍ମଣମାନେ ବିଶେଷ ନୀତି ନିୟମରେ ସହିତ କରିପାରିବେ। ଏହା କେବଳ ମନ୍ଦିରମାନଙ୍କରେ ପ୍ରଯୁଜ୍ୟ ହୋଇଥାଏ। ଆପଣମାନେ ଗୃହସ୍ଥ, ସେଥିପାଇଁ ଆପଣମାନେ ମାଆଙ୍କୁ କେବେ ହେଲେ ବେଲ ତୁଳସୀ ପତ୍ର ଦେବେ ନାହିଁ। ମାଆଙ୍କର ଅତ୍ୟନ୍ତ ପ୍ରିୟ ବେଲପତ୍ର। ଆପଣମାନେ ଦୁର୍ଲଭା ଏବଂ ଧାତ୍ରୀ ପତ୍ର ବା ଯାହାକୁ କୁହାଯାଏ ଅଁଳା ପତ୍ର, ସେହି ପତ୍ର ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ଆପଣ ମହାଦେବଙ୍କୁ ସମସ୍ତ ପ୍ରକାର ପୁଷ୍ପ ଅର୍ପଣ କରିପାରିବେ। ମହାଦେବଙ୍କୁ କେବଳ କେତକୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ପୁଷ୍ପ ପତ୍ର ଅର୍ପଣ କରାଯାଇପାରିବ। ଦୁର୍ବା ମଧ୍ୟ ବା ଦୁବ ମଧ୍ୟ ମହାଦେବଙ୍କ ଲିଙ୍ଗରେ ଅର୍ପଣ କରାଯାଇପାରିବ। କେବେ ହେଲେ ମହାଦେବଙ୍କ ଜଳାଧାରୀରେ ଦୁବ ଅର୍ପଣ କରିବେ ନାହିଁ, କାରଣ ଜଳାଧାରୀ ସ୍ୱୟଂ ହେଉଛନ୍ତି ମା ପାର୍ବତୀ। ସିଏ ହିଁ ଶଙ୍କର, ଶଙ୍କର ଏବଂ ଭବାନୀ, ଭବଙ୍କ ସହିତ ଶିବଲିଙ୍ଗରେ ମା ଭବାନୀ ରହିଥାନ୍ତି। ଅଭିଶାପ କାରଣରୁ କେତକୀ କେବଳ ମହାଶିବରାତ୍ରିରେ ହିଁ ଚଢ଼ାଯାଇପାରିବ। ମହାବିଷ୍ଣୁଙ୍କ ଅଭିଶାପରେ କେତକୀକୁ କେବଳ ମହାଶିବରାତ୍ରିରେ ହିଁ ଚଢ଼ାଯିବାର ବିଧାନ ରହିଛି। ଆପଣମାନେ ମହାଦେବଙ୍କୁ କେବେ ହେଲେ ହଳଦୀ ସିନ୍ଦୁର ଅର୍ପଣ କରିବେ ନାହିଁ। ଉତ୍କଳର ପରମ୍ପରା କିଛି ନିଆରା ହୋଇଥାଏ। ଉତ୍କଳରେ କେବେ ହେଲେ ମହାଦେବଙ୍କୁ ସିନ୍ଦୁର ହଳଦୀ ଅର୍ପଣ କରାଯାଏ ନାହିଁ। ଉତ୍କଳର ନିୟମକୁ ପାଳନ କରିବା ଏବଂ ଉତ୍କଳର ସମସ୍ତ ପୂଜାବିଧିକୁ ବଞ୍ଚାଇ ରଖିବା ଆମ ହିନ୍ଦୁ ଧର୍ମର କର୍ତ୍ତବ୍ୟ। ମାଆଙ୍କୁ ଆପଣମାନେ ଏହି ନବରାତ୍ର ସମୟରେ କଇଁ ଫୁଲ ଏବଂ ପଦ୍ମ ଫୁଲ ଏବଂ କାଶତଣ୍ଡି ଫୁଲ ଚଢ଼ାଇବାକୁ ଚେଷ୍ଟା କରିବେ। ଏହା ମାଆଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ମହାଦେବଙ୍କୁ ମଧ୍ୟ ଅଶୋକ ଫୁଲରେ ପୂଜା କରିପାରିବେ। ମହାଦେବଙ୍କର ଅଶୋକାଷ୍ଟମୀ ବ୍ରତ ଭାବରେ ଅଶୋକ, ଯେତେବେଳେ ଚୈତ୍ର ମାସରେ ନବରାତ୍ର ଚାଲିଥାଏ ସେତେବେଳେ ଆମର ଅଷ୍ଟମୀ ପଡ଼ିଥାଏ। ସେହି ଅଷ୍ଟମୀ ତିଥିକୁ ଅଶୋକାଷ୍ଟମୀ ରୂପରେ ପୂଜା ପାଇଥାଏ। ସେହି ଦିନ ଆମେ ଅଶୋକ ଗଛର କଳିକାକୁ ଯଦି ମହାଦେବଙ୍କ ପାଖରେ ପୂଜା କରି ବା ଲିଙ୍ଗରେ ଚଢ଼ାଇ ଆମେ ଯଦି ପ୍ରସାଦ ରୂପେ ସେଇ କଳିକାକୁ ଗ୍ରହଣ କରୁଛେ, ତାହେଲେ ଆମର ସମସ୍ତ ରୋଗ ଶୋକ ସମସ୍ତ ହରଣ କରି ନେଇଥାନ୍ତି ମା। ଆପଣମାନେ ଉତ୍କଳର ପରମ୍ପରାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିବେ ଏବଂ ଉତ୍କଳର ସମ୍ମାନକୁ ବଞ୍ଚାଇ ପାରିବେ। ଆଜିର ଏହିସବୁ ତିରୁପତିରେ ହୋଇଥିବା କେସ୍ ଯୋଗୁଁ ମୁଁ ବହୁତ ଦୁଃଖିତ। ଆପଣମାନେ କେଉଁପରି ପରିସ୍ଥିତିରେ ଅଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର କୌଣସି ଅସୁବିଧା ଏବଂ କୋଶ୍ଚିନ୍ ଥିଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଯଦି ଆଜି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।